2026-27 ବର୍ଷ ଠାରୁ ମାନେ ଏଇ ବର୍ଷ ଠାରୁ କେଜି ରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ସ୍କୁଲ ଗଭର୍ଣ୍ଣମେଣ୍ଟ ହେଇଗଲା ପ୍ରାଇଭେଟ୍ ହେଇଗଲା ସବୁ ସ୍କୁଲରେ ଆପଣଙ୍କର ଆଡ଼ମିସନ୍ ଫି ଛାଡ଼ ହୋଇସାରିଛି। କିନ୍ତୁ ଏଇଟା ରେସିଡେନ୍ସିଆଲ୍ କଲେଜ ମାନଙ୍କ ପାଇଁ ନୁହେଁ ବା ରେସିଡେନ୍ସିଆଲ୍ ସ୍କୁଲ ମାନଙ୍କ ପାଇଁ ନୁହେଁ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅର୍ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ ଏଇସବୁ କଲେଜ ମାନଙ୍କ ପାଇଁ। ତ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଥିବ, ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ଏଇ 26-27 ସେସନ୍ରେ କି ଯେମିତିକି +3 ପିଲା ହେଇଗଲେ ବା କ୍ଲାସ୍ କେଜିରୁ 10th ପର୍ଯ୍ୟନ୍ତ ଯେଉଁମାନେ ବି ଆଡ଼ମିସନ୍ ହେଇସାରିଛନ୍ତି, ତ ସେମାନଙ୍କ କଥା କ'ଣ, ସେମାନଙ୍କର ପଇସା ରିଫଣ୍ଡ ହେବ ନା ନାହିଁ? ମିଡ଼ିଆରେ ତ ଏଜୁକେସନ୍ ମିନିଷ୍ଟର ଅଲରେଡ଼ି ବାଇଟ୍ ଦେଇ କହିଛନ୍ତି ଯେଉଁମାନେ ବି ଆଡ଼ମିସନ୍ ହେଇସାରିଛନ୍ତି ସେମାନଙ୍କୁ ପଇସା ରିଫଣ୍ଡ ମିଳିଯିବ। ଆଉ ଗୋଟେ କ୍ୱେଶ୍ଚନ୍ ବି ସମସ୍ତଙ୍କ ମନ ଭିତରେ ଚାଲିଥାଏ ଯେ ଏଇ ଯେଉଁ ଫିସ୍ଟା ଛାଡ଼ ହେଉଛି ସେଥିରେ କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି କି, ଯେମିତିକି କାଷ୍ଟକୁ ନେଇକି ହେଇଗଲା କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଏସବୁ ଜିନିଷ ଉପରେ ବି କ୍ୱେଶ୍ଚନ୍ ଆସୁଛି, ଯେଉଁଟାର ଏଜୁକେସନ୍ ମିନିଷ୍ଟର ସେଇଟାରେ ବି ବାଇଟ୍ ଦେଇ କହିଛନ୍ତି ଯେ ସବୁ ପିଲାଙ୍କ ପାଇଁ ଛାଡ଼ ରହିବ। ଯେଉଁ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହେଇଗଲା, କଲେଜେସ୍ ହେଇଗଲା, ଯଦି ଏଥିରେ ପାଠ ପଢ଼ୁଛନ୍ତି ତାହେଲେ ଛାଡ଼ ରହିବ ଆଡ଼ମିସନ୍ ଫି। ଆଉ ଗୋଟେ କ୍ୱେଶ୍ଚନ୍ ବି ରହୁଛି ଆଡ଼ମିସନ୍ ଫି ଭିତରେ ଆହୁରି କିଛି ଫି ରହୁଛି ଯେଉଁଟାକି ଆଡ଼ମିସନ୍ ସମୟରେ କଲେଜ ମାନଙ୍କର ନିଆଯାଏ। ଯେମିତିକି ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, +2ରେ ଗୋଟେ କଲେଜରେ 4,000 ଟଙ୍କା ଏଜ୍ ଆଡ଼ମିସନ୍ ପାଇଁ ନିଆଯାଉଛି। ସାଇନ୍ସ ଷ୍ଟ୍ରିମ୍ କଥା କହିବା, ମୁଁ ଏକ୍ଜାମ୍ପଲ୍ କହୁଛି। ତ ସେ 4,000 ଟଙ୍କା ଭିତରେ ସପୋଜ୍ 1,000 ଟଙ୍କା ଗୋଟେ ଆଡ଼ମିସନ୍ ଫି ବାବଦକୁ ରହୁଛି, ଆଉ 3,000 ଟଙ୍କା ଡେଭଲପମେଣ୍ଟ ଫି ବା ଅଲଗା କିଛି ଫି ସେଥିରେ ରହିଛି, ଅଦର ଫି ଲାଇକ୍ ଅଦର ଫି ଇଲେକ୍ଟ୍ରିସିଟି ବିଲ୍ ଏଇସବୁ ଜିନିଷ ରହୁଛି। ତେଣୁ ଯଦି 1,000 ଟଙ୍କା ଏଜ୍ ଆଡ଼ମିସନ୍ ଫି ଆମେ ଭାବୁଛୁ, ତାହେଲେ ଯଦି ଏଠି ଆଡ଼ମିସନ୍ ଫି ଛାଡ଼ କରାଯାଏ ତାହେଲେ 4,000 ଟଙ୍କାରୁ 1,000 ଟଙ୍କା ମାଇନସ୍ ହେଇକି ଆଉ 3,000 ଟଙ୍କା ଛାଡ଼ ହେବ। ତ ଏଇଟା ବି ଗୋଟେ ବହୁତ ଜଣଙ୍କ ମନ ଭିତରେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆମେ ବି ଏତେ ପର୍ଯ୍ୟନ୍ତ କ୍ଲିୟର୍ ହେଇନୁ ଯେ ସେସବୁ କଲେଜ ଗୁଡ଼ା ଯେଉଁମାନେ ଆମେ କହୁଛୁ ଯେଉଁ କଲେଜ ଗୁଡ଼ା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍, ଯେଉଁ କଲେଜ ଗୁଡ଼ା ନିଜ ପଇସାରେ ନିଜେ ଡେଭଲପ୍ କରନ୍ତି କଲେଜକୁ, ନିଜର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରନ୍ତି, ଇଣ୍ଟରନେଟ୍ ଚାର୍ଜେସ୍ ହେଇଗଲା, ଡେ ଟୁ ଡେ ଡେଲି ଏକ୍ସପେନ୍ସେସ୍ ହେଇଗଲା, ଏସବୁ ନିଜ ଫଣ୍ଡରୁ ସେମାନେ ସବୁକିଛି ଖର୍ଚ୍ଚ କରନ୍ତି, ଠିକ୍ ଅଛି। ତ ଏମାନଙ୍କର ଆଡ଼ମିସନ୍ ଫିଟା କମ୍, କିନ୍ତୁ ଡେଭଲପମେଣ୍ଟ ଫି, ଅଦର ଫି ହେଇଗଲା, ଟ୍ୟୁସନ୍ ଫି ହେଇଗଲା, ଏସବୁ ଜିନିଷଟା ଅଧିକ ଅଛି। ତେଣୁ ଏମାନଙ୍କ ପାଖରେ କ'ଣ ସବୁ ରହିବ, ଆଡ଼ମିସନ୍ ଫିଟା କେତେ କ'ଣ କମିବ, ଏ ଗୋଟେ ଡାଉଟ୍ ଅଛି। ଯଦି ବି କେହି ଜାଣନ୍ତି ତାହେଲେ କମେଣ୍ଟର ନିହାତି ଜଣାଇବେ। ଏ ଜିନିଷଟା ବି ଆମକୁ ଜାଣିବା ବି ଦରକାର। ୟା ବାବଦକୁ ତ ବର୍ତ୍ତମାନ ସୁଦ୍ଧା କିଛି ବି ଚିଠି ଆସିନାହିଁ, କିନ୍ତୁ ଆସିଲେ ଏ ଜିନିଷଟା ବି କ୍ଲିୟର୍ ହେଇଯିବ। ବାସ୍ ସମସ୍ତେ ଯେମିତିକି ଜାଣିଛନ୍ତି 8 ତାରିଖ ଆମର ସିଲେକ୍ସନ୍ ବାହାରୁଛି, ଆଉ 9 ତାରିଖ ଥରୁ +2ରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ଚିଠି ଆସିନାହିଁ, ଯେମିତିକି ପୂର୍ବରୁ ଯେଉଁ କଲେଜରେ ଯେମିତି ଫିସ୍ ଆଡ଼ମିସନ୍ ସମୟରେ ଡିପୋଜିଟ୍ କରାଯାଏ, ସବୁ ପିଲା ଆଡ଼ମିସନ୍ ସମୟରେ ପଇସା ନେଇକି ଆସିବ, ଠିକ୍ ଅଛି। ମେ ବି ଆଗକୁ ରିଫଣ୍ଡ ହେଇପାରେ, ଗଭର୍ଣ୍ଣମେଣ୍ଟର ଯଦି କିଛି ନୋଟିଫିକେସନ୍ ଆସେ ସେ ଜିନିଷଟାକୁ ଆଖିରେ ଲକ୍ଷ୍ୟ ରଖିକି ପରବର୍ତ୍ତୀ ସେ ଷ୍ଟେପ୍ ନିଆଯିବ। କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ ସମୟରେ ତୁମର ସମସ୍ତଙ୍କର ପଇସା ସାଥିରେ ନେଇକି ଆସିବା ଦରକାର, ଠିକ୍ ଅଛି।